ଆମ ନଈରେ ମାଛମାନଙ୍କର ତ ପହଡ଼ ଚାଲିଛି। ସକାଳେ ଉଠି ଦେଖିଲା ବେଳକୁ ବର୍ଷା ହେଉଛି, ଗୋଟିଏ ପରେ ଗୋଟିଏ ଲଘୁଚାପ। ଏ ବର୍ଷ ତ ବର୍ଷା ଛାଡ଼ିବା ନାଁ ହିଁ ଧରୁନି। ତାପରେ ଦେଖିଲା ବେଳକୁ ମୋ ଗୋଡ଼ରେ ଗୋଟେ ଜୁକ ବସି ଯାଇଛି। ଏ ବର୍ଷା ଋତୁରେ ତ ସେମାନଙ୍କର କାଟଦାନ ଛଅ କାର୍ଡ ଥିବେ, ଆସିକି ବସି ପଡ଼ିବେ। ପ୍ରଥମେ ପ୍ରଥମେ ଜୁକକୁ ତ ଦେଖିକି ଡର ଲାଗୁଥିଲା, ଏବେ କିନ୍ତୁ ଡର ଲାଗେନି। ତାପରେ ଭେଣୀ ସକାଳୁ ସକାଳୁ ଯାଇ ନଈରୁ ମାଛ ଧରି ଆଣିଥିଲେ। ତ ନଈରେ ଯାହାକୁ ଯେତେ ଚୁନା ମାଛ, ଏ ଚୁନା ମାଛ ଗୁଡାକୁ କେଳିବା ଭାରି କଷ୍ଟ। ଟିକେ ଟିକେ ମାଛ ହେଇଛନ୍ତି ସିନା, ସେମାନଙ୍କ ଦେହରୁ ପିତ୍ତ ବାହାର ନ କଲେ ମାଛ ଗୁଡାକ ପିତା ଲାଗେ। ଏହାକୁ କେଳି ସାରିଲା ବେଳକୁ ଅଣ୍ଟା ପିଠି ଧରି ନିଏ। ତାପରେ ଆମ ଘରକୁ ଆଜି ସ୍ପେଶାଲ ଲୋକ ଆସିବାର ଅଛି, ତାଙ୍କ ପାଇଁ ଏତେ ସାରା ମାଛ ଅଣାଯାଇଛି। ଯେତେବେଳେ ବି ମାଛ ଭାଜିତେ ବସ, ଏ ମେଇ ଗୁଡାକ କାର୍ଡ ଥାଆନ୍ତି, ଆସିକି ଚୁଲି ପାଖରେ ବସିଯିବେ। ତାପରେ ମେଇ ମାନେ ବସି ମୋ ପାଖରେ ମାଛ ଭଜା ଶିଖିବାକୁ ଲାଗିଗଲେ। ଆମ ଛୁଆ ସେଥିରୁ ଗୋଟେ ମାଛ ନେଇକି ତା ଲାଞ୍ଜ ଖାଇବାକୁ ଲାଗିଗଲା। ଚୁନା ମାଛରେ ଦବା ପାଇଁ ଟବା ଆସିଥିଲା। ଟବା କାଟିକି ଚାଖିଲା ବେଳକୁ ମିଠା ଲାଗୁଥିଲା, ସେଥିପାଇଁ ଟଭାକୁ ନ ଦେଇ ସେଥିରେ ଆମ୍ବୁଲ ପାଣି ଦେଇ ଦେଇଥିଲି। ତାପରେ ରୋଷେଇ ବାସ ସରିଯାଇଥିଲା। ଆପଣମାନଙ୍କୁ ଚୁନା ମାଛ ଭଲ ଲାଗେ କି ନାହିଁ କମେଣ୍ଟ କରି ଜଣାଇବେ। ରହିଲି, ରାଧେ ରାଧେ।